Hello everyone, welcome back to Education Guide YouTube channel. So finally ପିଲାମାନେ, ତାଙ୍କ ପଞ୍ଚମ ଶ୍ରେଣୀ ମାତୃଭାଷା ଯେଉଁ 9 ତାରିଖରେ ଅଛି, ତାର ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ଆସିସାରିଛି, ଯାହାକି ତାଙ୍କର ପରୀକ୍ଷା ରହିବ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ମସିହାର ପରୀକ୍ଷା। ପିଲେ, ତୁମମାନଙ୍କର ମାତୃଭାଷା ବା ଓଡ଼ିଆର ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ଏଠାରେ ଅଛି ଏବଂ ତୁମେ ଏଠି ପିଲାମାନେ ତୋର ନାମ ଲେଖିବ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ ରଖିବ। ପୂର୍ଣ୍ଣ ସଂଖ୍ୟା ପିଲାମାନେ 50 ରହିବ ଏବଂ ଏହା ତେଣୁକରି ଲିଖିତ କ୍ୱେଶ୍ଚନ୍। ଏଇଟା ମୌଖିକ କିଛି ନୁହେଁ ପିଲାମାନେ, ଲିଖିତ କ୍ୱେଶ୍ଚନ୍। ତ ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିବ ଏବଂ ନିଜ ନିଜ ସାଙ୍ଗସାଥି ପିଲାମାନେ ଭିଡ଼ିଓଟିକୁ ସେୟାର କରିଦେବ। ଏବଂ ଭିଡ଼ିଓ ମଝିରେ ଏମିତି ଗୋଟିଏ ପିଡିଏଫ୍ ମୁଁ ଦେବି, ଯେଉଁମାନେ ଭିଡ଼ିଓ ମଝିରେ ଦେଖୁଥିବେ ବା ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନଙ୍କ ପାଇଁ ଏମିତି ଗୋଟେ ପିଡିଏଫ୍ ଅଛି, ଯାହାକି ତୁମମାନଙ୍କର ସମସ୍ତ ଟପିକ୍ର, ସାହିତ୍ୟ ପାଖରୁ ଆରମ୍ଭ କରି ଗଣିତ ପର୍ଯ୍ୟନ୍ତ ସମସ୍ତ ଟପିକ୍ର ପିଡିଏଫ୍ ଅଛି। ସେମାନେ ସେଇ କି ସେଇ ପଏଣ୍ଟଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତୁମମାନଙ୍କୁ ସେଠି ସମସ୍ତ ପିଡିଏଫ୍ ମୁଁ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମନେ କରି ଦେଖରେ ପିଲେ। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ପିଲେ ତୁମମାନଙ୍କୁ ଦେଇଛି, ନିମ୍ନସ୍ଥ ଗଛ ଉପରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ନିମ୍ନସ୍ଥ ଗଛ ଉପରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି। ଶବ୍ଦ ଗୁଡ଼ିକର ଗଛ ସହ ମିଶାଇ ବାକ୍ୟ ଗଠନ କରି ତଳେ ଲେଖ। ତୁମ ପାଇଁ ଗୋଟିଏ ବାକ୍ୟ ଦିଆଯାଇଛି। ତ ପିଲାମାନେ, ଏହାର ମାର୍କ ରହିବ 4 ମାର୍କ। ତାହେଲେ ଏଇଟା ଦେଖି ଲେଖିବ। ଏଠି ଦେଇଛି ପିଲାମାନେ, ଉତ୍ତର ଦେଇଛି ଗଛ। ଗଛ ଆମକୁ ଅମ୍ଳଜାନ ଦିଏ, ସେମିତି ଏସବୁ ନେଇ ତୁମେ ବାକ୍ୟ ଗଠନ କରିବ ପିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ପିଲେ, 2 ନମ୍ବର ତାଙ୍କୁ ଦେଇଛି, ଯେପରି ତୃଷିତରୁ ତୃଷା, ସେହିପରି ଡେସ୍ରୁ ଗର୍ବ। ଗର୍ବିତରୁ ପିଲାମାନେ ଗର୍ବ ହେବ। 3 ନମ୍ବର କ୍ୱେଶ୍ଚନ୍, ଯେପରି ତପନର ଅର୍ଥ ସୂର୍ଯ୍ୟ, ସେପରି କମର ଅର୍ଥ ପଦ୍ମରେ ପିଲେ। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚନ୍, ଯେଉଁଥିରେ କ୍ଲେଶ ନଥାଏ ତାହାର ଅକ୍ଲେଶ, ସେହିପରି ଯାହା ପରିଚିତ ନୁହେଁ ତାହା ଡେସ୍। ଏହାର ମାର୍କ ହେବ ପିଲାମାନେ 3 ମାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର, ଯାହାର ମାର୍କ ମଧ୍ୟ ରହିବ 3 ମାର୍କରେ ପିଲେ। 5 ନମ୍ବର ପ୍ରଥମ ଦେଇଛି, ସନ୍ଧ୍ୟା ହେଲେ ସେମାନେ ଘରକୁ ଡେସ୍। ଅପସନ୍ ଦେଇଛି ପିଲାମାନେ, ଫେରେ, ଫେରନ୍ତି, ଫେରିବେ। ତାପରେ ପିଲାମାନେ 6 ନମ୍ବର ଦେଇଛି, ଦଳପତି ପଦ ଜଳ ଦଳପତି ସାଜେ ଦେଶ, ଆଶ୍ରିତ ଜନମାନଙ୍କ ପାଇଁ, ନିଜର ସୁରକ୍ଷା ପାଇଁ, ନିଜ ସୁଖ ପାଇଁ। ପରବର୍ତ୍ତୀ 7 ନମ୍ବର କ୍ୱେଶ୍ଚନ୍, ରେଖାଙ୍କିତ ଶବ୍ଦ ବଦଳରେ ବନ୍ଧନୀ ମଧ୍ୟରୁ କେଉଁ ଶବ୍ଦ ବ୍ୟବହାର ହେବ? ପବନ ଏହାର ବିରୋଧ କଲା। ବନ୍ଧନୀରେ ପିଲାମାନେ ଅଛି ଜୁହାର, ମାଲୁମ, ପ୍ରତିବାଦ। ଏହାର ସଠିକ ଉତ୍ତର ପିଲାମାନେ ପ୍ରତିବାଦ ହେବ। ପରବର୍ତ୍ତୀ 8 ନମ୍ବର ପିଲାମାନେ, ଅସଜଡ଼ା ଶବ୍ଦମାନଙ୍କୁ ସଜାଡ଼ି ଠିକ୍ ବାକ୍ୟଟି ଲେଖ। ଆକାଶରେ ମୋ ମା ସତ୍ୟ ତେବେ ଚନ୍ଦ୍ର ସୂର୍ଯ୍ୟ ହେବ ସ୍ୱାଧୀନ। ତ ପିଲାମାନେ, ୟାକୁ ବାକ୍ୟକୁ ଠିକ୍ ଭାବରେ ସଜାଡ଼ି ଲେଖିବ। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚନ୍, ତ ଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଅଭିଧାନ କ୍ରମେ ସଜାଡ଼ି ଲେଖ। ୟାକୁ ପିଲାମାନେ ଆଗ ରାସ୍ତା ଆରପଟ, ୟାକୁ ଅଭିଧାନ ମାଧ୍ୟମରେ ସଜାଡ଼ିକି ଲେଖିବ, ଯାହାର ମାର୍କ ରହିବ ପିଲେ 1 ମାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ତଳ ଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ। 10 ନମ୍ବର ପିଲାମାନେ ଦୟାମୟ, 11ରେ ପ୍ରଜ୍ୱଳିତ, ଯାହାର ମାର୍କ ହେବ 2 ମାର୍କ ଲେଖା। ପିଲାମାନେ, ପ୍ରତି କ୍ୱେଶ୍ଚନ୍ 2 ମାର୍କ ଲେଖା ରହିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲା ଦେଇଛି, ଉପର ଅନୁଚ୍ଛେଦରୁ ତଳେ ଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଖୋଜି ଠିକ୍ ଉତ୍ତର ଲେଖ। ତ ପିଲାମାନେ, ଅନୁଚ୍ଛେଦକୁ ମନେ ଭାବରେ ପଢ଼ିବ ଏବଂ ଅନୁଚ୍ଛେଦର ଉତ୍ତର ସଠିକ୍ ଭାବରେ ଲେଖିବ। 12 ନମ୍ବର ତାଙ୍କ ଅନୁଚ୍ଛେଦ ହିସାବରେ କ୍ୱେଶ୍ଚନ୍ ଦେଇଛି, ଗୌତମ କେଉଁଠାରେ ତପସ୍ୟା କରି ପରମ ଜ୍ଞାନ ଲାଭ କରିଥିଲେ? ଅପସନ୍ ପିଲାମାନେ ଦେଇଛି, ନିଜ ଶୋଇବା ଘରେ, ତାପରେ ଦେଇଛି ଘର ପଛ ପାଖରେ, ତାପରେ ଦେଇଛି ଅଶ୍ୱତ୍ଥ ଗଛ ପାଖରେ ଏବଂ ଶେଷରେ ମଣ୍ଡପ ଉପରେ। ତୁମେ ୟାର ସଠିକ୍ ଉତ୍ତରଟା ଲେଖିବ, ଯାହାର ମାର୍କ ରହିବ ପିଲେ 1 ମାର୍କ। ପରବର୍ତ୍ତୀ 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ ପିଲେ ତେଣୁ ଦେଇଛି, ଅଶ୍ୱତ୍ଥ ଗଛର ନାମ ବଦଦ୍ରୁମ କାହିଁକି ହେଲା? ତାପରେ 14 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ କାହିଁକି ଦୁଃଖ ପାଏ? 15 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ମଣିଷ ଜୀବନରେ ପାଉଥିବା କଷ୍ଟ କିପରି କମ୍ ହୋଇପାରିବ? ପରବର୍ତ୍ତୀ 16 ନମ୍ବର କ୍ୱେଶ୍ଚନ୍, ବୁଦ୍ଧଦେବ କେଉଁ କଥାଟିକୁ ବହୁ ଲୋକଙ୍କ ମନକୁ ଛୁଇଁ ପାରିଲା ନାହିଁ? ଏହାର ମାର୍କ ରହିବ ପିଲାମାନେ 2 ମାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ଯାହାକି 17 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ସେମାନେ ତ ଜାଣିନଥିବେ, କାହିଁକିନା ତୁମମାନଙ୍କ ଚ୍ୟାନେଲ ବିଷୟରେ ଏଠି ଭିଡ଼ିଓ ପଡ଼ିନି। ଏବଂ ଯେଉଁମାନେ ଜାଣିଛ, ତ ପିଲାମାନେ, ତୁମମାନଙ୍କ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଅର୍ଦ୍ଧବାର୍ଷିକରେ ଦେଇଥିଲି, ବାର୍ଷିକରେ ବି ରିଏଲ୍ କ୍ୱେଶ୍ଚନ୍ ଦେବି। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅ ଏବଂ ନିଜ ନିଜ ସାଙ୍ଗ ସହିତ ପିଲାମାନେ ଭିଡ଼ିଓଟିକୁ ସେୟାର କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରେ। ଏବଂ ମନେ କରି ପିଲାମାନେ, ଚ୍ୟାନେଲର ମେମ୍ବରସିପ୍ ନେଇ ନେବ। ମେମ୍ବରସିପ୍ ନେଲେ ତୁମଙ୍କର ରିଏଲ୍ କ୍ୱେଶ୍ଚନ୍, 100ରୁ 100% ରିଏଲ୍ କ୍ୱେଶ୍ଚନ୍ ସମସ୍ତ ସେଠାରେ ମୁଁ ପ୍ରୋଭାଇଡ଼ କରିଦେବି। ତ ମନେ କରି ପିଲାମାନେ, 119ର ମେମ୍ବରସିପ୍ଟା ନେଇ ନେବ। ପରବର୍ତ୍ତୀ କ୍ୱେଶ୍ଚନ୍, ତୁମଙ୍କର ସେଇ ଅନୁଚ୍ଛେଦ ହିସାବରେ, ବ୍ରାହ୍ମଣଙ୍କୁ ଛେଳିଟି କେଉଁଠୁ ମିଳିଥିଲା? ଅପସନ୍ କରେ ପିଲାମାନେ ଜଙ୍ଗଲରୁ, ଖରେ ରାସ୍ତାରୁ, ଗର ଗାଁରୁ ଏବଂ ଘରେ ପୂଜା ପାଠରୁ। ପରବର୍ତ୍ତୀ 18 ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍ ପିଲା ଦେଇଛି, ବ୍ରାହ୍ମଣ କାନ୍ଧରେ କ'ଣ ବୋଲି ନେଉଛନ୍ତି, ପ୍ରଥମେ ଚୋର କହିଲା। ପରବର୍ତ୍ତୀ 19 ନମ୍ବର କ୍ୱେଶ୍ଚନ୍, ଅନୁଚ୍ଛେଦଟିରେ କାହା ବିଷୟରେ କୁହାଯାଇଛି? ତାପରେ 20 ନମ୍ବର କ୍ୱେଶ୍ଚନ୍ ପିଲା ଦେଇଛି, ବ୍ରାହ୍ମଣମାନେ ମନେ ମନେ କାହିଁ କ'ଣ ଭାବିଲେ? ପରବର୍ତ୍ତୀ 21 ନମ୍ବର କ୍ୱେଶ୍ଚନ୍ ଦେଇଛି, ବ୍ରାହ୍ମଣ ସ୍ଥାନରେ ତୁମେ ଥିଲେ କ'ଣ କରିଥାନ୍ତ? ଯାହାର ମାର୍କ ରହିବ ପିଲେ ଶେଷ କ୍ୱେଶ୍ଚନ୍ ବୋଲି ଅନୁଚ୍ଛେଦର 2 ମାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ତଳ ପଦରୁ ଉତ୍ତର ଖୋଜି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପିଲାମାନେ, ଏଠି ବି ଗୋଟେ ପଦ୍ୟ ଦେଇଛି। ଏ ପଦ୍ୟର ଦେଖି ତମେ ତାର ଉତ୍ତର ଲେଖିବ। ଟଙ୍କା କାହାର, ସେ କାହିଁକି ରଖିଥିଲେ? ଯାହାର ମାର୍କ ରହିବ ପିଲେ 2 ମାର୍କ। ଏଇ ପଦ୍ୟରୁ ତମେ ଦେଖି ଲେଖିବ। ପରବର୍ତ୍ତୀ 23 ନମ୍ବର କ୍ୱେଶ୍ଚନ୍, କିଏ ଜାଣି ଜାଣି ଟଙ୍କା ଦେଇନାହାନ୍ତି? ଅନନ୍ତ ଗୋପବନ୍ଧୁଙ୍କ ମଧ୍ୟରେ ସମ୍ପର୍କ କ'ଣ ଥିଲା? ୟାର ବି ମାର୍କ ରହିବ ପିଲେ 2 ମାର୍କ। ଏହା ସବୁଠୁ ସହଜ କ୍ୱେଶ୍ଚନ୍ ପିଲାମାନେ। କ୍ୱେଶ୍ଚନ୍ର ଆନ୍ସର୍ ଉପରେ ଅଛି, ଆନ୍ସର୍ ଦେଖିବ, ଲେଖିବ। ତାପରେ ତଳ ଧାଡ଼ିରୁ ଉତ୍ତର ଖୋଜି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ ପିଲାମାନେ, ଏହାର କ୍ୱେଶ୍ଚନ୍ ଦେଇଛି, ଆମେ କହି କେହି ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀରେ ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ। 24 ନମ୍ବର ଦେଇଛି, ଆମ ବିବେକକୁ କାହିଁକି ଧିକ୍ ବୋଲି କୁହାଯାଏ? ଯାହାର ମାର୍କ ରହିବ ପିଲେ 2 ମାର୍କ। ପରବର୍ତ୍ତୀ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ପିଲେ, 25 ନମ୍ବର ଦେଇଛି, ଆମେ କ'ଣ କଲେ ଆମ ବିବେକକୁ ଧିକ୍ କେହି ଧିକ୍ କରିବେନି? ପରବର୍ତ୍ତୀ 26 ନମ୍ବର କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍ ପିଲେ, ପରୀକ୍ଷା ପାଇଁ ତୁମେ କିପରି ପ୍ରସ୍ତୁତ ହେଇଛ ତାହା ବର୍ଣ୍ଣନା କରି ଦୂର ଥିବା ସାଙ୍ଗ ନିକଟକୁ ପତ୍ର। ଯାହାର ମାର୍କ ରହିବ ପିଲେ 4 ମାର୍କ। ଇଏ ଥିଲା ପିଲାମାନେ ତୁମମାନଙ୍କର ପଞ୍ଚମ ଶ୍ରେଣୀର ଏମ୍ଆଇଏଲ୍ ବା ଓଡ଼ିଆର ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବ ଏବଂ ମନେ କରି ଚ୍ୟାନେଲର ମେମ୍ବରସିପ୍ ନେଇ ପିଲେ, ମେମ୍ବରସିପ୍ 119ର ମେମ୍ବରସିପ୍ ନିଅ। ସମସ୍ତ ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍ ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି। ରହୁଛି ରେ ପିଲେ।